2 ফুট গাত খোলিবা খরচ 3 লক্ষ, বিনা পোখরী খোলি বিল উঠিছি লক্ষ লক্ষ। বরগড়ে ফার্ম পন নারে খাইগলে 20 কোটি, গাই সিলেট ব্লকরে টি ফর টিম ওয়ার্ক করি লুট। বিডিওঙ্କ ଏତଲା ପରେ ବି ଅଭିଯୁକ୍ତଙ୍କୁ ନ ବାନ୍ଧି ପୋଲିସ ଚୁପ୍। ଜଳ ବିଭାଜିକା ବିଭାଗରେ ଫାର୍ମ ପଣ୍ଡ ଦୁର୍ନୀତି ଚିଠା ଖୋଲିବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଘୋଟାଲା। ସବୁଠୁ ବଡ଼ କଥା, ବିଭାଗର ଅଧିକାରୀ ଓ ଯନ୍ତ୍ରୀଙ୍କ ବିରୋଧରେ 420 ଧାରାରେ ମାମଲା ରୁଜୁ ହୋଇଥିଲେ ବି ଆକ୍ସନ ନ ନେଇ ଚୁପ୍ ବସିଛି ପୋଲିସ। ଗାଇସିଲେଟ୍ ବିଡିଓ ଫାର୍ମ ପଣ୍ଡ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଜାଣିବା ପରେ 31 ମେ 2023 ଜଳ ବିଭାଜିକା କାର୍ଯ୍ୟାଳୟର ପ୍ରୋଜେକ୍ଟ ଆସୋସିଏଟ୍ ବିଶ୍ୱରଞ୍ଜନ ସେଠ ଓ ପିଆଇଏ ତୁଷାର କାନ୍ତଙ୍କ ବିରୋଧରେ ଦେଇଥିଲେ ଏତଲା। ସେହିପରି ତତ୍କାଳୀନ ସହକାରୀ ନିର୍ବାହୀ ଯନ୍ତ୍ରୀ ରମଣୀ ରଞ୍ଜନ ପ୍ରଧାନଙ୍କ ନାଁରେ ଗାଇସିଲେଟ୍ ଥାନାରେ ମାମଲା ରୁଜୁ ହୋଇଥିଲା, ହେଲେ ପୋଲିସ ଗିରଫ କଲା ନାହିଁ। ଏବେ ଜାମିନ ନେଇ ଅନ୍ୟତ୍ର ବଦଳି ହୋଇସାରିଛନ୍ତି ରମଣୀ। ପ୍ରେମକିଶୋର ସାହୁ ଓ ସୁଲଭ ପାଣି ସାହୁଙ୍କ ଜମିରେ ଖୋଳାଯାଇଥିବା ଫାର୍ମ ପଣ୍ଡକୁ ନେଇ ଅନିୟମିତତା ଦର୍ଶାଇଥିଲେ ବିଡିଓ। ଏ ଦୁର୍ନୀତି ନେଇ ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚରାଯିବାରୁ କହିଲେ କୌଣସି ଦୁର୍ନୀତି ହୋଇନି, ଆଉ ଯୁକ୍ତି ବାଢ଼ିଥିଲେ ବିଲ୍ ପାଇଁ PDDRDAଙ୍କ ମଞ୍ଜୁରୀ ମଧ୍ୟ ଆବଶ୍ୟକ ଥାଏ। ତେବେ ବଡ଼ କଥା ହେଉଛି, ତତ୍କାଳୀନ PDDRDA ଏବେକାର ବରଗଡ଼ ଜିଲ୍ଲାପାଳ, ତାଙ୍କୁ ମଧ୍ୟ ଦୁର୍ନୀତି ନେଇ ପ୍ରଶ୍ନ କରିଥିଲୁ, ତଦନ୍ତ ଚାଲିଛି କହି କଥା ଏଡ଼ାଇ ଯାଇଥିଲେ ଜିଲ୍ଲାପାଳ। ଦୁର୍ନୀତି ସିଏ ଯେଉଁ କାହା ବିରୁଦ୍ଧରେ କମ୍ପ୍ଲେନ୍ କରି ଦେଇଛନ୍ତି, ସିଏ ତାର ବିଜନେସ୍ ଇନ୍ସପେକ୍ଟର ମହୋଦୟମାନେ ଇନକ୍ୱାରି କରୁଛନ୍ତି, ଆଉ ଇନକ୍ୱାରି ପରେ ଯିଏ ଦୋଷୀ ଥିବ ତାକୁ ନିହାତି ଦଣ୍ଡ ମିଳିବ। ମନିଟର କିନ୍ତୁ ତେ ଦୃଷ୍ଟିକୁ ମୋ ପର୍ଯ୍ୟନ୍ତ ଆସିନାହିଁ କି କୌଣସି ହସ୍ତଗତ ଅଭିଯୋଗ ହେଇନାହିଁ, ଲିଖିତ ଭାବରେ ହସ୍ତଗତ ଅଭିଯୋଗ ହେଇନି। ଏଠି ନେତା ମନ୍ତ୍ରୀ କଲେକ୍ଟରକେ ଆମେ ଜଣେଇଛୁଁ, ବୋଲେ କେନ୍ତା କର୍ମୁ ଆମେ, ଏଇଟା ଶୁଣବା କିଏ କିଏ ନି ଶୁଣବା, ବୋଲେ ଏଇଟା ଆମେ ବିଷ ଖାଇକରି ମର୍ମୁ କେ, ଇ ଲେବର ମାନେ ଆମକୁ ଘରେ ଯୁଗି କରି ଅଛନ୍। ଚଳିତ ବର୍ଷ ଜଳ ବିଭାଜିକା ବିଭାଗ 2300ରୁ ଅଧିକ ଫଣ୍ଡ ଖୋଳିବାକୁ ଟାର୍ଗେଟ ରଖିଥିବା ବେଳେ ତରବାରିଆ ଭାବେ ବିଲ୍ ମଞ୍ଜୁର କରାଯାଉଥିବା ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା, ବିଗତ ବର୍ଷର ବିଲ୍ଗୁଡ଼ିକ ଏଯାଏ ପୈଠ ହୋଇନି, ଏପଟେ ପୁଣି 2300 ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିସାରିଛି। ବିଭାଗରେ ଦୁର୍ନୀତି ଚରମ ସୀମା ଟପିଥିବା ବେଳେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ଏ ବିଷୟ ନେଇକିରି ବହୁତ ଥର ଗଲୁନ, ଯେତେବେଳେ ଗଲେ ସେ ଗୋପାଳ ଦାସ ପଇସା ଲାଞ୍ଚ ମାଗୁଛେ ଖାଲି, ଆଉ ଲାଞ୍ଚ ହେଲେ ଯେ ଶୁଣମି ବୋଲି ନେଲେ ନା ଶୁଣେ ବୋଲି ଯାର କାହାରି କଥାବାର୍ତ୍ତାକେ ତାର ମାନେ ଶୁଣବାର ନାହିଁ, ବୋଇଲେ କହିବା ଏଇଟାକେ ମୋତେ ନିଆ ଦରକାର, ଆଉ ନହେଲେ ସେ ମୋର ଲେବର ମାନେ ଆସିକିରି ମୋର ଘରେ ଯୁଗିଛନ୍, ସେ ଲେବର ମାନଙ୍କୁ ସେ ପଇସା କେନ୍ଦ୍ରକିରି ଦେବା ଯେ ସେ ବ୍ୟବସ୍ଥା ସେ କରୁ। 20 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି, ଖୋଦ ବିଡିଓ ଦେଇଛନ୍ତି ଏତଲା, ତଥାପି ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସର ଟାଳଟୁଳ ନୀତି ଯୋଗୁଁ ବେଫିକର ବୁଲୁଛନ୍ତି ଦୁର୍ନୀତି ଅଭିଯୁକ୍ତ ସରକାରୀ ଅଧିକାରୀ, ଯାହା 24 ବର୍ଷର ସରକାରର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ଉଠାଇଛି ବଡ଼ ପ୍ରଶ୍ନ। ବିଜେପୁରରୁ ରଙ୍କମଣି ଓ ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତରଣୀଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଘୋଟପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।